ମ୍ୟାଡାମ ଏ ବର୍ଷ କଣ ଖରା ବହୁତ ହଁ ବହୁତ ଖରା ହେଉଛି ଆକ୍ଚୁଆଲି ମୁଁ ତ ଏଠି ନୂଆ ଆମ ଘର ଅନୁଗୁଳ ତ ମୋତେ ତ ଫିଲ୍ ହେଉଛି ଅନୁଗୁଳ ଅନୁଗୁଳରେ ତାଳଚେରରେ ଖରା ହୁଏ କୁହନ୍ତି କିନ୍ତୁ ଏଇଠି ବହୁତ ଖରା ହେଉଛି ମାନେ ଏଇଠି ମୁଁ ରହୁଛି ମୋତେ ଫିଲ୍ ହେଉଛି ଏତେ ଖରା ହେଉଛି ରାତିରେ ବି ଖରା ହେଉଛି ମାନେ ରହି ହେଉନି ବହୁତ ଖରା କାଟୁଛି।